पीवा पानी मुंदाए पाई डहल विकल दुर्दिन रे दिन काटुचंती दुर्गम अंचलवासी फेल मारिछि सरकारको विशुद्ध पानीय जल जोगाण कादुओ पानीरे बितुचि लोकंको दुःख ए दृश्य हेउचि रायगडा विषमकटक ब्लक पापीखुंटी ग्रामर देखन्तु किपरि पानी पाई लोकंकर चालिछि लंबा लाइन दुर्गम अंचल भरा एही ग्रामरे प्राय 20 परिवार बसवास करन्ति हेले ए आदिवासीको दुःख बुझिबाकु केही नाही ग्रीष्मर प्रभाव बढ़िबा सांगकु जलकष्ट पालटिछि एबे ग्रामवासीको पाई प्रमुख समस्या सेपटे सरकारको तरफरु ग्रामरे 688,000 टंका व्ययरे पानी टांकी निर्माण करा जायछि एवं ग्रामरे गोटिए नळकूप मध्य रहिछि हेले से सबु निर्माणर किछि दिनरु ही अचल होइ पडितबा ग्रामवासी कहिछन्ति आमे सकाळ टोटो आका दांत नगसन आका जिबु डोंगरकु डोंगर राज करि करा हेले ଖାଇବାକୁ ପାଣି ମିଳିବ ନାହିଁ ପିଇବାକୁ ମିଳିବ ନାହିଁ ଗାଧୋଇବାକୁ ମିଳିବ ନାହିଁ ଆମେ କାଦ ପାଣି ଦଲା ଭିତର ଅଟା ଆଣିକରି ଖାଉ ସେପଟେ ଗ୍ରାମବାସୀ ନିର୍ବାଚନ ସମୟରେ ପାଣି ସମସ୍ୟାକୁ ନେଇ ନେତା ମନ୍ତ୍ରୀଙ୍କ ପାଖରେ ଗୁହାରି କରିଥିଲେ ଏବଂ ଭୋଟ ମଧ୍ୟ ଦେଇଥିଲେ ହେଲେ ନିର୍ବାଚନ ସରିବା ପରେ ସମସ୍ୟାକୁ କେହି ଗୁରୁତ୍ୱ ଦେଇନଥିବା ବେଳେ ଏବେ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ମଧ୍ୟ ଗୁହାରି ଜଣାଉଛନ୍ତି ହେଲେ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ କୋଡ଼ିଏ ବର ପାଣି ବୋଲିକରି ବୋର୍ କୁଲା ହେଲା ପରେ ତାପରେ ନାହିଁ କି ବୋର୍ ପାଣି ହେଲା ନାହିଁ ଦୁଇ ବର୍ଷ ବେକାର କରେଣ୍ଟ ବିଲ୍ ବାନ୍ଧିଲି ମାସକୁ 1200-1300 ବୋଇଲେ କେତେ ବାନ୍ଧିବି ସେ କରେଣ୍ଟ ବିଲ୍ ବାନ୍ଧିବି ନା ପିଲା ଚୁରାକୁ ଖାଦ୍ୟ ଚାଉଳ ପତ୍ର ଆଣିକରି ତାକୁ ରନ୍ଧା ବଢ଼ା କରିଦେବୁ ନା ସରପଞ୍ଚଠୁ ପୁରୁଣା ସରପଞ୍ଚଠୁ ବହୁତ କହି କହିକି ଲୋକମାନଙ୍କୁ କିଏ ବି ଶୁଣୁନାହାନ୍ତି ଆଉ ଭୋଟ୍ ଯେଉଁ ଇଲେକ୍ସନ୍ ଟାଇମ୍ ଆସୁଥିଲେ ବାପା ମାଆ ବୋଲିକିରି ସବୁ ନେଇଯାଉଛନ୍ତି ଭୋଟ୍ ଦିଆହେଉଛି ତାଙ୍କୁ ଏକା ସେ ବି କିଛି ଅବଜେକ୍ସନ୍ ନେଉନାହାନ୍ତି ତେବେ ସବୁଠାରୁ ବଡ଼ ପ୍ରଶ୍ନ କେବେ ଦୂର ହେବ ଦୁର୍ଗମ ଅଞ୍ଚଳବାସୀଙ୍କ ସମସ୍ୟା କେବେ ଶୁଣିବେ ପ୍ରଶାସନ କେବେ ଦୂର ହେବ ଆଦିବାସୀଙ୍କ ଜଳ କଷ୍ଟ ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍